ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କ ମୋବାଇଲରେ ଏହି 8ଟି ଆପ୍ ରହିଛି କି? ଯଦି ରହିଛି ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଡିଲିଟ୍ ମାରନ୍ତୁ ଶୀଘ୍ର, କାହିଁକି ନା ବହୁତ କିଛି ଡାଟା ଚୋରି ହେବାର ଚାନ୍ସ ରହିଛି ଆଉ OTP ଓ ଅଲଗା କିଛି ସୂଚନା ମଧ୍ୟ ଚୋରି ହେଉଛି। ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ର ଭାଇରସ୍ କିମ୍ବା ମାଲୱେର୍ ସମସ୍ୟା ଦୀର୍ଘ ଦିନ ଧରି ଚାଲି ଆସୁଛି। କେତେବେଳେ ଫୋନ୍ର ସିକ୍ୟୁରିଟିରେ ବ୍ରିଚ୍ ହୋଇଯାଏ ତ କେତେବେଳେ ଆଣ୍ଡ୍ରଏଡ଼୍ ଆପ୍ରେ ମାଲୱେର୍ ଆସିଥାଏ। ଆଣ୍ଡ୍ରଏଡ଼୍ ବ୍ୟବହାରକାରୀମାନଙ୍କ ସମସ୍ୟା ଯାହାକୁ ସେୟା ହିଁ ରହିଯାଇଥାଏ। କାରଣ ବର୍ତ୍ତମାନ ଆଉ ଏକ ଖବର ସାମ୍ନାକୁ ଆସିଛି ଯେଉଁଥିରେ କୁହାଯାଉଛି କି କୋଇକ୍ ହେଲ୍ ସିକ୍ୟୁରିଟି ଲ୍ୟାବ୍ର ରିସର୍ଚ୍ଚର 8ଟି ଆପ୍ର ଏକ ନୂଆ ବ୍ୟାଚ୍ ପାଇଛନ୍ତି ଯାହା ମାଲୱେର୍ ଦ୍ୱାରା ପ୍ରଭାବିତ ହୋଇଛି। ଏହି ମାଲୱେର୍ର ନାମ ହେଉଛି ଜୁକର। ଜୁକର ମାଲୱେର୍ର ଆଣ୍ଡ୍ରଏଡ଼୍ ଫୋନ୍କୁ ପ୍ରଭାବିତ କରିବା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏହା ଅନେକ ଥର ଆଣ୍ଡ୍ରଏଡ଼୍କୁ ପ୍ରଭାବିତ କରିଛି। ଯଦି ଗୁଗୁଲ୍ ତାହାର ପ୍ଲେ ଷ୍ଟୋର୍ରୁ ମାଲୱେର୍ଗୁଡ଼ିକୁ ହଟାଇ ଦେଇଛି, ତଥାପି ଉପଭୋକ୍ତା ପାଇଁ ଏହି ସତର୍କ ରହିବା ଅତ୍ୟନ୍ତ ଆବଶ୍ୟକ। କାରଣ ପ୍ରତି ମାସରେ ମାଲୱେର୍ ସମସ୍ୟା ହିଁ ଆସିଥାଏ ଯାହା ଉପଭୋକ୍ତାଙ୍କ ତଥ୍ୟ ଚୋରି କରିଥାଏ। ଗୁଗୁଲ୍ର ଅଫିସିଆଲ୍ ଆପ୍ ଷ୍ଟୋର୍ରେ କୋଡ଼୍ ଏକ୍ଜିକ୍ୟୁସନ୍ ପଦ୍ଧତି କିମ୍ବା ପେଲୋଡ଼୍ ରିଡ୍ରାଇଭିଂ ଟେକ୍ନୋଲୋଜିରେ ପରିବର୍ତ୍ତନ କରାଇ ଏମାନଙ୍କୁ ପ୍ରଭାବିତ କରିଥାଏ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ଜୁକର ମାଲୱେର୍ରେ ଉପଭୋକ୍ତାଙ୍କ ତଥ୍ୟ ଚୋରି କରିଥାଏ। ଯୋଗାଯୋଗ ତାଲିକା, ବିଭିନ୍ନ ପ୍ରକାରର ସୂଚନା, OTP ଇତ୍ୟାଦି ଏହା ହିଁ କରିଥାଏ। ଏପରି ପରିସ୍ଥିତିରେ ଉପଭୋକ୍ତାମାନେ ଏପରି ଆପ୍ଗୁଡ଼ିକୁ ଅଣଦେଖା କରିବା ବା ସତର୍କ ରହିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଗୁଗୁଲ୍ ଆପ୍ ଗୁଡ଼ିକ ପ୍ଲେ ଷ୍ଟୋର୍ରୁ ହଟାଇ ଦେଇଛି, କିନ୍ତୁ ସେଗୁଡ଼ିକ ଡିଲିଟ୍ ହେବା ପରେ ମଧ୍ୟ ଯଦି ଉପଭୋକ୍ତାମାନେ ନିଜ ଫୋନ୍ରେ ଡାଉନଲୋଡ଼୍ କରିଛନ୍ତି ତେବେ ସେମାନେ ଫୋନ୍ରେ ରହିଯାଇଥିପାରେ। ତେଣୁ ଏହାକୁ ଯାଞ୍ଚ କରି ତୁରନ୍ତ ଡିଲିଟ୍ କରିଦେବା ଆବଶ୍ୟକ। ତେବେ ଜାଣନ୍ତୁ ଏହି 8ଟି ଆପ୍ କ'ଣ ରହିଛି ଯାହାକୁ ଆପଣ ଡାଉନଲୋଡ଼୍ ଯଦି କରିଛନ୍ତି ତୁରନ୍ତ ଡିଲିଟ୍ କରିଦେବା ଆବଶ୍ୟକ। ଯେଉଁ ଜୁକର ମାଲୱେର୍ ଦ୍ୱାରା ପ୍ରଭାବିତ 8ଟି ଆପ୍ ହେଉଛି ଲକ୍ଜରୀ ମେସେଜ୍, ଫାଷ୍ଟ ମ୍ୟାଜିକ୍ SMS, ଫ୍ରି କ୍ୟାମସଙ୍ଗ ସ୍କାନର, ସୁପର ମେସେଜ୍ ଏଲିମେଣ୍ଟ ସ୍କାନର, ଗୋ ମେସେଜେସ୍, ଟ୍ରାଭେଲ୍ ୱେଲ୍ପେପର ଓ ସୁପର SMS। ଯଦି ଆପଣ ଆପଣଙ୍କ ଡିଭାଇସ୍ରେ ଏହି ଆପ୍ ଡାଉନଲୋଡ଼୍ କରିଛନ୍ତି ତେବେ ତୁରନ୍ତ ଏହାକୁ ଡିଲିଟ୍ କରିଦିଅନ୍ତୁ, ନଚେତ୍ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଆଶା କରୁଛି ଇନ୍ଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।